ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ ତ ସେଥିପାଇଁ ଏମିତି କରିଦେଉଛି। ପିଲାମାନେ ତ ଘରେ ଖାଇବେ ଆଉ କ'ଣ ତାଙ୍କର ବାହାଘର ହେଇଯାଇଛି। ସେ ରହୁଛନ୍ତି ଆମର କୋରାପୁଟ ପାଖରେ ଜୟପୁର ସେ କରିବେ ତ ତାଙ୍କ ପାଇଁ ଟିକେ ପଲଉ ଆମର ଭେଜ୍ ପଲଉ ଖାଇବା ପାଇଁ ସାମଗ୍ରୀ ନାହିଁ ହେଲେ ଏମିତି କରିଦେଉଛି। କେମିତି କ'ଣ କରି ମୋ ସାଙ୍ଗରେ ସେ ପଲଉଟା ଟିକେ ଭଲ ଲାଗିବ। ଟିକେ ଖଟା ଟିକେ ରାଗ ଲାଗିବ। ଭଲ ଟିକେ ସାମାନ୍ୟ ପଡ଼ିବ।